ଫାଇନାଲି ପରିଶ୍ରମର ଫଳ ମିଳିଗଲା। ଦେଖିପାରୁଥିବ ତ ଧାନ ଆସିଗଲା। ଜୟ ଶ୍ରୀ ଜଗନ୍ନାଥ। ସକାଳୁ ସକାଳୁ ଉଠି କିଛି କାମ ନଥିଲା ତ ଆଗ ମୁହଁଟା ଧୋଇ ଦେଇକି ଏମାନଙ୍କୁ ଏଠିକି ବାହାର ଥୋଇଦେଲି, କାରଣ ଏମାନେ ମୋରି ପାଖରେ ହିଁ ଶୋଉଛନ୍ତି ଆଉ ରାତି ସାରା କିଚିମିଚି କରି ମୋତେ ଡିଷ୍ଟର୍ବ କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟକୁ ପଳେଇଲେ ଘର ଦ୍ୱାର ଓଳେଇବାକୁ, ନହେଲେ ଏଇ ଝାଟୁରେ ନା ମୋତେ ବୋଉ ଓଳେଇ ଦେବ। ଖରାପ ଭାବିବେନି, ଏଇଟା ହଉ ସତ କଥା। ତାପରେ ସେ ସବୁ ଦୁଃଖକୁ ଆଡ଼େଇକି ଭୁସି ମିଶ୍ରି ପିଇକି ପେଟ ସହିତ ମୁଣ୍ଡ ବି ଥଣ୍ଡା କରିଦେଲି। ଆଉ ଟିକେ ନାକୁ ଶୋଇପଡ଼ିଲି। ପୁଣି ବୋଉର ଡାକ ଶୁଣିକି ପୁଣି ଧଡ଼ପଡ଼ରେ ଉଠିକି ଗଲି ହେରି ଗାଧୋଇବାକୁ। ଗାଧୋଇକି ଆସିକି ଏମିତି ଭାବରେ ରେଡ଼ି ହେଇଗଲି ଟିକେ ନାକୁ। ଆଉ ବୋଉ ଏଠି ନା ଭଜା ଭାଜୁଥିଲା, ଆଳୁ କଦଳୀ ହରିକା ପକେଇକି ସବୁ ଭାଜୁଥିଲା। ଆଉ ଏଠି ଆମ ଚଳି ଗଛରେ ଫୁଲ ହେଲାଣି, ତ କିଛି ଦିନ ପରେ ଚଳି ବି ଆସିବ ହେରି। ଆଉ ମୁଁ ଉପରକୁ ପଳେଇଲି ଲୁଗାପଟା ଶୁଖେଇବାକୁ। ବୋଉ ତାର ଶୁଖେଇ ଦେଇଥିଲା, ବାସ୍ ଖାଲି ମୋର ଶୁଖେଇଦେଲି। ତାପରେ ଆସିଲି ହେରି, ବୋଉ କହିଲା ତୁ ଟିକେ ଭାଜୁ ତ ମୁଁ ଆସୁଛି, କାରଣ ଧାନ ଗାଡ଼ିଟା ଆସିବାର ଥିଲା ନା। କହିଲା ମୁଁ ସବୁ ତାଙ୍କୁ କହିଦେବୁ ସାଇଡ଼୍ କରିଦେବାକୁ, ତାପରେ ଆମର ଆସିବ। ମୁଁ ଏଇଠି ବସି ଘାଣ୍ଟିଲି, ତାପରେ ଟିକେ ନା ଜିରା ଲଙ୍କା ଦେଇକି ଭାଜିଦେଲି। ବୋଉ ତାପରେ ମୋ ପାଇଁ ବାଢ଼ି ଦେଲା ଖାଇବାକୁ, ଆଉ ମୁଁ ଖାଇଦେଇକି ଆଇଲି ବାହାରକୁ। ବୋଉ ମାଛ ଭାଜୁଥିଲା ଆଉ ଏଇଟା ବସିକି ଦେଖୁଥିଲା। ତାପରେ କ'ଣ ଏମିତି ଆସ୍ତେ ଆସ୍ତେ ହଳଦୀ ଲୁଣ ଗୋଳେଇକି ମୁଁ ଆଉ ଜାଳ ପେଳିଥିଲି ନା, ମୋ ହାତ ବି ଜାଳ ଭାବରେ ଜଳିଗଲା। ଏମିତି ବୋଉ କହିଲି ଗୋଟେ ଗୋଟେ ପକା ବୋଲି ବୋଉ କହିଲା, ବଟ୍ ପକେଇଲି ଯେଉଁ ଫୁଟିଲା ଯେଉଁ ରେଟ୍ରେ ମୁଁ ଡିଆ ମାରିଛି ପଛକୁ। ଖାସ୍ କରିକି କଲି ଯେ କିନ୍ତୁ ପୋଡ଼ିଯିବ ଡରରେ ବୋଉ କୋଉ ଧରେଇ ଦେଲି। ମୁଁ କହିଲି ତୁ କରେ। ଆଉ ଏଇଠି ବସି ପଇଲେ ଆଳୁ କାଟିବାକୁ। ବୋଉ ଅଧା ଜିନିଷ କରୁଛି, ମୁଁ ଅଧା ଜିନିଷ କରୁଛି। କେବେ ଗୋଟେ ଜିନିଷ ହିଁ କରିପାରିବେନି। ତାପରେ ବୋଉ କହିଲା ସବୁ ମୁଁ ଏଠି ପକେଇଦେଲି ତେଲ, ପିଆଜ, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଘାଣ୍ଟିଦେଲି। ଆଉ ତା ଦେହରେ ପକେଇଦେଲି ପେଷ୍ଟ, ସୋରିଷ ବଟା ପେଷ୍ଟ, ତା ଦେହରେ ହଳଦୀ ଆଉ ଟିକେ ନାକୁ ଲଙ୍କାଗୁଣ୍ଡ ଆଉ ଆଳୁ ପକେଇକି ତାକୁ ମିକ୍ସ କରିଦେଲି ଭଲ ଭାବରେ। ଆଉ ମୋର ଦେଖିପାରୁଥିବ ଅବସ୍ଥା କ'ଣ ହେଇଗଲାଣି। ହାଏ କି କାମ ମୋର। ଆଉ ମୁଁ ଉଠିକି ପଳେଇ ଆସିଲି, କାରଣ ଆଉ ମୋ ଦ୍ୱାରା ହେଇପାରିଲା ନାହିଁ। ବୋଉକୁ ବସେଇଦେଲି ଆଉ ମୁଁ ଆସିଲି ଫ୍ୟାନ୍ ଲଗେଇକି ନା ଫଟାଫଟ ଖଟରେ ପଡ଼ିଗଲି। ଓ କି ଶାନ୍ତି। ଟିକେ ନାକୁ ଗଡ଼ିଛି କି ନା ନାହିଁ, ଭାଇନା ଆସିଲା ହେରି। ସବୁ ବୋଉର ମୋର ଆଉ ଭାଇନା ମିଶିକି ପାଲ ଗୁଡ଼ାକ ସାଇଡ଼୍ କରିଦେଲୁ, କାରଣ ଧାନ ଆସିକି ତାରି ଉପରେ ହିଁ ଗଦିଆ ହେବ, ତଳେ ଗଦିଆ ହେଇପାରିବ ନା ଥୋଡ଼ି। ତ ଭାଇନା ଏଠି ବଳ ଲଗେଇକି ଭିଡ଼ି ଦେଲା। ଆଉ ଏଠି ଫିଟିଗଲା ଆମ ଧାନ। ଆସିଲା ହେରି ତ ମା ସଦାବେଳେ ନା ଆମର କ'ଣ କରେ, ବାଟରେ ହିଁ ଛିଡ଼ା ହୁଏ। ଆଉ ଏଠି ଆମର ଗାଁରେ ଆମର ପାଳିଥିଲା ଅକ୍ଷୟ ତୃତୀୟା ଯଜ୍ଞ ହୁଏ। ତ ଏଠି ମୁଁ ବସିକି କ୍ଷୀର ଘାଣ୍ଟିଲି, କାରଣ ଏଗୁଡ଼ାକ ଦହି ହେବ। ଟିକେ ଗରମ ହେଲା ପରେ ଆଉ ମୁଁ ଯେଉଁଠି ଥିବି ସେଠି କାଣ୍ଡ ନ ହେବ, ଏଇଟା ଅସମ୍ଭବ। ସେଗୁଡ଼ା ଗରମ ସରିଲା ପରେ ମୁଁ ଏଠି ଭାତ ମାଛ ତରକାରୀ ଗୋଳେଇକି ଆରାମସେ ଖାଇଦେଲି। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଶ୍ରୀ ଜଗନ୍ନାଥ, ଟାଟା।